ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି, ନକ୍ଷତ୍ର, ଦିନ ଏବଂ ବାର ସମ୍ପର୍କରେ। ଆଜି ହେଉଛି 14 ଜୁଲାଇ, ଜୁଲାଇ ମାସର 14 ତାରିଖ, ରବିବାର, 2024 ମସିହା, ଓଡ଼ିଆରେ ଆଷାଢ଼ ମାସ ଶୁକ୍ଳ ପକ୍ଷ, ସୌରମାନରେ ମିଥୁନ 30 ଦିନ। ଦର୍ଶକ ବନ୍ଧୁ, ଆଜି ଶ୍ରୀଜୀଉମାନଙ୍କର ସନ୍ଧ୍ୟା ଦର୍ଶନ, ଆଜି ପରଶୁରାମ ଅଷ୍ଟମୀ, ଆଜି ଇନ୍ଦ୍ରଦ୍ୟୁମ୍ନଙ୍କର ମହୋତ୍ସବ। ଆସନ୍ତୁ ଜାଣିବା ଦିନର ତିଥିଙ୍କ ସମ୍ପର୍କରେ। ଆଜି ଅଷ୍ଟମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ଅପରାହ୍ନ 5 ଘଣ୍ଟା 21 ମିନିଟ୍ ପରେ ନବମୀ ତିଥିର ପ୍ରବେଶ ହେବ। ଆଜି ଚିତ୍ରା ନକ୍ଷତ୍ର, ଚିତ୍ରା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ରାତ୍ର 10 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଦିନ ତମାମ ଭୋଗ ହେବେ। ଆଜି ରାତ୍ର 10 ଘଣ୍ଟା 47 ମିନିଟ୍ ପରେ ସ୍ୱାତି ନକ୍ଷତ୍ର ପ୍ରବେଶ କରିବେ। ଆଜି କନ୍ୟା ରାଶିରେ ଚନ୍ଦ୍ରମା ସୂର୍ଯ୍ୟୋଦୟ ପରଠାରୁ ସକାଳ ବା ପୂର୍ବାହ୍ନ 9 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ରହିବେ। ସକାଳ 9 ଘଣ୍ଟା 21 ମିନିଟ୍ ପରେ ଚନ୍ଦ୍ରମା କନ୍ୟା ରାଶିକୁ ପରିତ୍ୟାଗ କରି ତୁଳା ରାଶିକୁ ଚଳନ କରିବେ ବା ଗମନ କରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ଘାତବାର ସମ୍ପର୍କରେ। ଆଜି ମେଷ ରାଶିର ବ୍ୟକ୍ତିଙ୍କର ଘାତବାର, ତେଣୁ ମେଷ ରାଶିର ବ୍ୟକ୍ତି ବିଶେଷ ଦିନଟିଏ ଜଗି ରଖି ଚଳିବା ଆବଶ୍ୟକ, ସତର୍କତା ଅବଲମ୍ବନ କରିବା ଆବଶ୍ୟକ। ଆସନ୍ତୁ ଜାଣିବା ଆଜି ଦିନର ନିଷିଦ୍ଧ ଖାଦ୍ୟ କ'ଣ ରହିଛି, ଧର୍ମ ଶାସ୍ତ୍ର ଅନୁସାରେ କେଉଁ ଖାଦ୍ୟକୁ ଆଜି ବାରଣ କରାଯାଇଛି। ଆଜି ଧର୍ମଶାସ୍ତ୍ର ଅନୁସାରେ ନାରିକେଳ ଅର୍ଥାତ୍ ନଡ଼ିଆକୁ ଖାଦ୍ୟ ହିସାବରେ ଗ୍ରହଣ କରନ୍ତୁ ନାହିଁ। ସୂର୍ଯ୍ୟୋଦୟ ପରଠାରୁ ଅପରାହ୍ନ 5 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ନଡ଼ିଆ ଆପଣ ଖାଆନ୍ତୁ ନାହିଁ। ଅପରାହ୍ନ 5 ଘଣ୍ଟା 21 ମିନିଟ୍ ପରେ ନବମୀ ତିଥି ପ୍ରବେଶ କରୁଥିବାରୁ ଅଲାବୁ ଅର୍ଥାତ୍ ଲାଉକୁ ଅପରାହ୍ନ 5 ଘଣ୍ଟା 21 ମିନିଟ୍ ପରେ ଗ୍ରହଣ କରନ୍ତୁ ନାହିଁ ବା ଖାଆନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ବ୍ୟକ୍ତିବିଶେଷ ଆମେ ଜାଣୁ ବିବାହ ବନ୍ଧନରେ ଆବଦ୍ଧ ହୋଇଥାନ୍ତି ଏବଂ ବିବାହ ବନ୍ଧନ ଲଭ୍ ମ୍ୟାରେଜ୍ କରିଥାନ୍ତି। ଯଦି ଆମେ ସ୍ପେସିଫିକ୍ କହିବା, ଗାନ୍ଧର୍ବ ବିବାହ ବା ଲଭ୍ ମ୍ୟାରେଜ୍ କରିଥାନ୍ତି। ତେବେ ଜନ୍ମ ଜାତକରେ ଯଦି ଆମେ ଦେଖିବା, କିଛି ବ୍ୟକ୍ତିବିଶେଷଙ୍କର ପିତାମାତା କନ୍ୟା ଚୟନ କରିଥାନ୍ତି, ପରିବାର ବର୍ଗ କନ୍ୟା ଚୟନ କରିଥାନ୍ତି, ବିବାହ ପ୍ରସ୍ତାବ ପଡ଼ିଥାଏ ବା ଆରେଞ୍ଜ ମ୍ୟାରେଜ୍ ହୋଇଥାଏ। ଜାତକ ମେଳକ କରି ବା ପ୍ରସ୍ତାବ ପକାଇ ଆରେଞ୍ଜ ମ୍ୟାରେଜ୍ କରିଥାନ୍ତି। ଅନେକ ଜାଗାରେ ବ୍ୟକ୍ତିବିଶେଷ ନିଜ ଇଚ୍ଛାରେ ନିଜର ଜୀବନସାଥୀ ବା ଲାଇଫ୍ ପାର୍ଟନରକୁ ବାଛିଥାନ୍ତି। ଜୀବନସାଥୀକୁ ନିଜେ ବାଛିବା ବା ଆମେ କହିବା ଲଭ୍ ମ୍ୟାରେଜ୍ କରିବା, ଯାହାକୁ ସଂସ୍କୃତରେ କୁହାଯାଏ ଗାନ୍ଧର୍ବ ବିବାହ। ଗାନ୍ଧର୍ବ ବିବାହ କରିବା ଇଏ କିଛି ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଦେଖାଦେଇଥାଏ। ତେବେ ଆଜି ଆମେ ଜାଣିବା ଜନ୍ମ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବା କେଉଁ ଗ୍ରହଙ୍କ ସଂଯୋଗ ଥିଲେ ଜନ୍ମ ଜାତକରେ ଜଣେ ଗାନ୍ଧର୍ବ ବିବାହ ବା ଲଭ୍ ମ୍ୟାରେଜ୍ ପ୍ରତି ଆକୃଷ୍ଟ ହୋଇଥାଏ। ଦ୍ୱିତୀୟତଃ ଆମେ ଜାଣିବା, ବେଳେବେଳେ ଆମେ ଦେଖୁ ଲାଇକ୍ କରି ବା ଲଭ୍ କରି ରିଲେସନସିପ୍ ମଧ୍ୟ ଭାଙ୍ଗି ଯାଇଥାଏ। ବିବାହ ପୂର୍ବରୁ ଏ ବିବାହର ରୂପରେଖ ନେଇପାରିନଥାଏ ଏବଂ ଆମେ କହିବା ବ୍ରେକଅପ୍ ହୋଇଯାଇଥାଏ। ଆଜିକାଲି ପିଲାଙ୍କ ଲାଙ୍ଗୁଏଜରେ ବ୍ରେକଅପ୍ ହୋଇଯାଏ। ବିବାହ କରିବେ ମାନେ ଚଏସ୍ କରିବେ, ପସନ୍ଦ କରିବେ, କିନ୍ତୁ କିଛି ଦିନ ପରେ ବ୍ରେକଅପ୍ ହୋଇଯିବ, ଆଉ ବାହାଘର ସେ ଜାଗାରେ ହେବ ନାହିଁ। ଏଭଳି ସମସ୍ୟା କାହିଁକି ଦେଖାଦେଇଥାଏ? ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଏ, ବିବାହ କାରକ ଗ୍ରହ ହେଉଛନ୍ତି ଶୁକ୍ର। ଯଦି ଶୁକ୍ର ଶନି ଏକତ୍ର ଜାତକରେ ଯେକୌଣସି ଭାବରେ ରହିଥାନ୍ତି, ଯଦି ଆପଣମାନେ ଲଭ୍ ମ୍ୟାରେଜ୍ କରିସାରିଛନ୍ତି ବା ଆପଣମାନେ କାହାକୁ ଭଲ ପାଉଛନ୍ତି, ତାହେଲେ ନିଜ ଜନ୍ମକୁଣ୍ଡଳୀକୁ ଆଗ ଦେଖନ୍ତୁ, ନିଜ ଜନ୍ମଜାତକକୁ ଆଗ ଦେଖନ୍ତୁ। ଜନ୍ମଜାତକରେ ଯଦି ଶୁକ୍ର ଏବଂ ଶନି ଏକତ୍ର ରହିଛନ୍ତି, ଯଦି ଜନ୍ମଜାତକରେ ଶୁକ୍ରଙ୍କୁ ଶନି ଦେଖୁଛି, ଶନିଙ୍କର ଦୃଷ୍ଟି ହେଉଛି ତୃତୀୟ, ନିଜ ସ୍ଥାନଠାରୁ ତୃତୀୟ, ସପ୍ତମ, ଦଶମ। ଶନିଙ୍କ ଠାରୁ ଯଦି ଶୁକ୍ର ତୃତୀୟରେ ଅଛନ୍ତି, ଶନିଙ୍କ ଠାରୁ ହିସାବ କରିବେ, ଶନିକୁ 1 ଧରିବେ, ତୃତୀୟ, ସପ୍ତମ କିମ୍ବା ଦଶମରେ ଅଛନ୍ତି, ତାହେଲେ ଜାଣିବେ ଆପଣଙ୍କର ଲାଇକିଂ ରହିବ ବା ଆପଣ ଲଭ୍ ରିଲେସନସିପ୍ରେ ଜଣକୁ ପସନ୍ଦ କରିବେ ବା ଚଏସ୍ କରିବେ ବା ଆପଣଙ୍କର ବିବାହ ଗାନ୍ଧର୍ବ ବିବାହ ହେବ। ସୁନ୍ଦର ଭାବରେ ଶାସ୍ତ୍ରରେ କୁହାଯାଇଛି, ନାନା ଜାତି ବଧୂ ସଙ୍ଗୀ କାମେଶ ଶନି ବୀକ୍ଷିତେ ଭୃଗୁଣା ଶନି ସନ୍ତୁଷ୍ଟେ ଗାନ୍ଧର୍ବ ବିବାହ ଜାୟତେ ନରହ। ଭୃଗୁ ଅର୍ଥ ହେଉଛନ୍ତି ଶୁକ୍ର। ଯଦି ଶୁକ୍ର ଶନି ଜାତକରେ ଏକତ୍ର ରହିଲେ ବା ଶୁକ୍ରଙ୍କୁ ଶନି ଦେଖିଲେ, ତାହେଲେ ବ୍ୟକ୍ତିବିଶେଷ ଜଣକୁ ଭଲ ପାଇଥାଏ ଏବଂ ଗାନ୍ଧର୍ବ ବିବାହ ବା ଲଭ୍ ମ୍ୟାରେଜ୍ କରିବା ପାଇଁ ଆଗ୍ରହ କରିଥାଏ। ସେହିଭଳି ଭାବରେ ଯଦି ଜନ୍ମଜାତକରେ ମଙ୍ଗଳ ଏବଂ ଶୁକ୍ର ଏକତ୍ର ରହିଥାନ୍ତି ଗୋଟେ କୁଣ୍ଡଳୀରେ ଏବଂ ଶନି ତାଙ୍କୁ ଦେଖୁଥାଏ, ଏପରି ସ୍ଥିତିରେ ମଧ୍ୟ ବ୍ୟକ୍ତିବିଶେଷ ଲଭ୍ ମ୍ୟାରେଜ୍ କରିଥାଏ ବା ଗାନ୍ଧର୍ବ ବିବାହ ସୁନିଶ୍ଚିତ କରିଥାଏ। ମାତ୍ର ଏଭଳି କ୍ଷେତ୍ରରେ ଦେଖାଦିଏ ଗୋଟିଏ ଜାଗାରେ ଭଲ ପାଇ କୌଣସି କାରଣରୁ ଅପ୍ରୀତିକର ପରିସ୍ଥିତି ହେଇ ସେଠି ବିଚ୍ଛେଦ ହୋଇ ଦ୍ୱିତୀୟ ସ୍ଥାନରେ ପୁଣି ଭଲ ପାଇ ଦ୍ୱିତୀୟ ଜାଗାରେ ବିବାହଘର ହୋଇଥାଏ ବା ବିବାହ ବନ୍ଧନରେ ବ୍ୟକ୍ତି ଆବଦ୍ଧ ହୋଇଥାଏ। ସେଭଳି ଭାବରେ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଆପଣ ମନେ ରଖନ୍ତୁ, ଯଦି ପଞ୍ଚମାଧିପତି ଫିଫ୍ଥ ଲର୍ଡ଼ ଏବଂ ସପ୍ତମାଧିପତି ସପ୍ତମେଶ ସେଭେନ୍ଥ ଲର୍ଡ଼, ଫିଫ୍ଥ ଲର୍ଡ଼ ଏବଂ ସେଭେନ୍ଥ ଲର୍ଡ଼ ଯଦି ଜାତକରେ ଲଗ୍ନରେ, ଚତୁର୍ଥରେ ଫୋର୍ଥ ହାଉସ୍ରେ, ସେଭେନ୍ଥ ହାଉସ୍ରେ କିମ୍ବା ଟେନ୍ଥ ହାଉସ୍ରେ ରହିଥାନ୍ତି, ତାହେଲେ ମଧ୍ୟ ଆମେ ଦେଖୁ ଯେ ବ୍ୟକ୍ତିବିଶେଷ ଗାନ୍ଧର୍ବ ବିବାହ ବା ଲଭ୍ ମ୍ୟାରେଜ୍ କରିଥାନ୍ତି। ନିଜ ଇଚ୍ଛାରେ ନିଜେ ଜୀବନସାଥୀ ବାଛିଥାନ୍ତି। ପୁଅଟିଏ ହେଇଥିଲେ ନିଜ ଇଚ୍ଛାରେ ଜୀବନ ସଙ୍ଗିନୀ ବା ପତ୍ନୀଟିଏ ନିଜେ ପ୍ରାପ୍ତି କରିଥାଏ। ଝିଅଟିଏ ହେଇଥିଲେ ମଧ୍ୟ ଲାଇଫ୍ ପାର୍ଟନର ବା ସ୍ୱାମୀକୁ ନିଜ ନିଜ ଚଏସ୍ରେ ବରଣ କରିଥାଏ। ଏଭଳି ଜାତକରେ ଥିଲେ। ଦ୍ୱିତୀୟ ପ୍ରଶ୍ନକୁ ଆସିବା, ବେଳେବେଳେ ଲାଇକିଂ ଜଣେ ଜଣକୁ କରୁଥାଏ, ଭଲ ପାଉଥାଏ ଏବଂ ବିବାହ ପାଇଁ କମିଟମେଣ୍ଟ ସେମାନେ ଦେଇଥାନ୍ତି। ବିଗତ 5 ବର୍ଷ, 7 ବର୍ଷ, 8 ବର୍ଷ, 10 ବର୍ଷର ଭଲ ପାଇବା ମଧ୍ୟ ଥାଏ। ହଠାତ୍ ତା ବିବାହ ରୂପରେଖ ନେଇପାରେ ନାହିଁ, ତାହା କେଉଁ କାରଣରୁ ହୋଇଥାଏ? ଯଦି ଆପଣ ଜଣକୁ ପସନ୍ଦ କରୁଛନ୍ତି, ଚଏସ୍ କରୁଛନ୍ତି, ଏଭଳି ଯୋଗ ନିଶ୍ଚୟ ଜାତକରେ ଅଛି, କିନ୍ତୁ ଆପଣଙ୍କ ଜାତକରେ ଅଷ୍ଟମରେ ମଙ୍ଗଳ ରହିଛନ୍ତି, ଆପଣଙ୍କ ଜାତକରେ ଦ୍ୱାଦଶ ଘରେ ମଙ୍ଗଳ ରହିଛନ୍ତି, ଆପଣଙ୍କ ଜାତକରେ ସପ୍ତମରେ ଶନି ଅଛନ୍ତି ଏବଂ ଦ୍ୱାଦଶ ଘରେ ମଙ୍ଗଳ ଅଛନ୍ତି, ଏପରି ସ୍ଥିତିରେ କ'ଣ ହେବ ନା ଆପଣ ଭଲ ପାଇବେ ଏବଂ ଭଲ ପାଇ ବିବାହ କରିବା ପାଇଁ ଆଗ୍ରହ କରିବେ, ପୁଅ ଝିଅଙ୍କ ଭିତରେ ସୁସମ୍ପର୍କ ଥିବ, ମାତ୍ର ପରିବାର ଲୋକ ରାଜି ହେବେ ନାହିଁ। ପରିବାର ଲୋକଙ୍କ କାରଣରୁ ବା ପରିବାର ଲୋକ ଆଗ୍ରହ ନ କରିବାରୁ ବିବାହ ପାଇଁ ବା ସମୟ ସମୟରେ ଦୁଇ ଜଣଙ୍କ ଭିତରେ ବହୁତ ରିଲେସନସିପ୍ ଲମ୍ବା ଗଲେ ମଧ୍ୟ 5-7 ବର୍ଷ ଭଲ ପାଇଲେ ମଧ୍ୟ କିଛି କିଛି କଥାକୁ ନେଇ ଉଭୟଙ୍କ ଭିତରେ, ବିଶେଷ କରି ପରିବାର ଲୋକଙ୍କ କଥାକୁ ନେଇ ଉଭୟଙ୍କ ଭିତରେ ମତ ପାର୍ଥକ୍ୟ ମତାନ୍ତର ଦେଖି ସୃଷ୍ଟି ହୋଇ ପରବର୍ତ୍ତୀ ସମୟରେ ପରସ୍ପର ଠାରୁ ଦୁଇ ଜଣ ଯାକ ଦୂରେଇ ଯିବେ ଏବଂ ବିବାହ ସେ ଜାଗାରେ ହେଇପାରିବ ନାହିଁ। ଏଭଳି ସ୍ଥିତି ମଧ୍ୟ ଦେଖାଦେଇଥାଏ। ତେବେ କ'ଣ କରିବେ ତାର ପ୍ରତିକାର? ଯଦି ଆପଣ ଜଣକୁ ଜୀବନସାଥୀ ରୂପରେ ପାଇବା ପାଇଁ ଚାହୁଁଛନ୍ତି ଏବଂ ଆପଣଙ୍କର ବିବାହରେ ପ୍ରତିବନ୍ଧକ ଆସୁଛି, ତାହେଲେ ଆପଣ କ'ଣ କରିବେ? ଗୌରୀଙ୍କର ବ୍ରତ ଆପଣ କରନ୍ତୁ। ଗୌରୀ ହେଉଛନ୍ତି କିଏ ନା ଶିବଙ୍କର ପତ୍ନୀ, ବା ଆମେ ତାଙ୍କୁ ସତୀ କହିଥାଉ, ଗୌରୀ କହିଥାଉ, ମା ପାର୍ବତୀ କହିଥାଉ। ତାଙ୍କର ବ୍ରତ ଆପଣ ସୋମବାର ଠାରୁ ଆରମ୍ଭ କରିବେ। ଶୁକ୍ଳପକ୍ଷ ସୋମବାର ଠାରୁ ଆପଣ ଗୌରୀ ବ୍ରତ ଆରମ୍ଭ କରନ୍ତୁ। ଅର୍ଥାତ୍ ସୋମବାର, ଶୁକ୍ଳପକ୍ଷ ସୋମବାର ଦିନ ଆପଣ ଦେବାଳୟକୁ ଯାଆନ୍ତୁ, ଶିବାଳୟକୁ ଯାଆନ୍ତୁ, ମହାଦେବଙ୍କୁ ଦର୍ଶନ କରନ୍ତୁ, ମା ଗୌରୀଙ୍କୁ ବା ପାର୍ବତୀଙ୍କୁ ଦର୍ଶନ କରନ୍ତୁ। ଏହି ଦିନ ପାର୍ବତୀଙ୍କ ମସ୍ତକରେ 7 ଗୋଟି ବେଲପତ୍ର ଏବଂ 7ଟି ଲାଲ ରଙ୍ଗର ମନ୍ଦାର ଫୁଲ, ଭଗବାନ ଶଙ୍କରଙ୍କ ମସ୍ତକରେ 7 ଗୋଟି ବେଲପତ୍ର ଏବଂ 7 ଗୋଟି ହଳଦୀ ରଙ୍ଗର ଫୁଲ ଆପଣ ଅର୍ପଣ କରନ୍ତୁ। ଏହି ଦିନ ସାତ୍ତ୍ୱିକ ଭୋଜନ ଗ୍ରହଣ କରନ୍ତୁ, ପିଆଜ ରସୁଣ ଆମିଷ ଖାଆନ୍ତୁ ନାହିଁ। ଦେଖିବେ ଏହାଦ୍ୱାରା ଆପଣଙ୍କ ଜୀବନରେ ଯେଉଁ ବାଧାବିଘ୍ନ ରହିଛି ବା ଆପଣଙ୍କ ରିଲେସନସିପ୍ରେ ଯେଉଁ ସମସ୍ୟା ରହୁଛି ତାହା ଦୂରୀଭୂତ ହେବ। ସେଇଭଳି ଆଉ ଏକ ମହା ଉପାୟ ହେଉଛି ଆପଣ ଶୁକ୍ରଙ୍କ ପାଇଁ ପ୍ରତିକାର କରିବେ। ଗୋଟିଏ ମାସପନ୍ନି ବୃକ୍ଷ ଆପଣ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ଆପଣ ପୂଜା କରନ୍ତୁ ମାସପନ୍ନି ବୃକ୍ଷକୁ। ଦେଖିବେ ଆପଣଙ୍କ ବୈବାହିକ ଜୀବନରେ ହେଉ ବା ଆପଣ ଜଣକୁ ଲାଇଫ୍ ପାର୍ଟନର ହିସାବରେ ଚାହୁଁଛନ୍ତି, ଭଲ ପାଉଛନ୍ତି, କିନ୍ତୁ ସେଥିରେ ସମସ୍ୟା ରହୁଛି, ତାହେଲେ ଏଭଳି କ୍ଷେତ୍ରରେ ଆପଣଙ୍କର ସମସ୍ୟାର ସମାଧାନ ହେବ। ଗାନ୍ଧର୍ବ ବିବାହ ପାଇଁ ଆଗ୍ରହ କରୁଥିଲେ ଗାନ୍ଧର୍ବ ବିବାହ କରିପାରିବେ ବା ଲଭ୍ ମ୍ୟାରେଜ୍ କରିପାରିବେ। ତେବେ ମୁଁ ଆପଣଙ୍କୁ ଏଜ୍ ଆଷ୍ଟ୍ରୋଲୋଜର ହିସାବରେ କହିବି, ଆପଣ କାହାକୁ ଭଲ ପାଇଲେ ମଧ୍ୟ ବା ଭଲ ପାଇ ଆପଣ କିଛି କମିଟମେଣ୍ଟ ବିବାହ ପାଇଁ ପ୍ରତିଶ୍ରୁତି ଦେବା ପୂର୍ବରୁ ଥରେ ପୁଅ ଝିଅଙ୍କର ଜାତକ ଆପଣ ମେଳକ କରନ୍ତୁ, ନିଜ ନିଜର ଜାତକ ମେଳକ କରନ୍ତୁ ଏବଂ ଆପଣଙ୍କର ଜାତକରେ ଯଦି କିଛି ଦୋଷ ଦୁର୍ବଳତା ରହିଛି ତାକୁ ଜାଣି ତାର ପ୍ରତିକାର କରି ଆଗକୁ ବଢ଼ନ୍ତୁ। ଦେଖିବେ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ସୁଖମୟ ହେବ। ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ବିତିବ। ମେଷରାଶି, ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି, ଉତ୍ସାହପ୍ରଦ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ ସହାନୁଭୂତି ଅନ୍ୟମାନଙ୍କ ଠାରୁ ଆପଣ ପାଇପାରିବେ। ଆଜି ଦିନରେ ଆପଣଙ୍କୁ ଅବସର ସମୟ ମିଳିବ, ଦୂରଯାତ୍ରା ଆପଣ ଗ୍ରହଣ କରିବେ। ଅପରାହ୍ନ ସମୟରେ କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ, ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଅନେକ ସମ୍ପର୍କୀୟ ବ୍ୟକ୍ତି ବା ବନ୍ଧୁବାନ୍ଧବଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ମହିଳାମାନେ କୌଣସି ଦ୍ରବ୍ୟ କ୍ରୟ କରିବା ପାଇଁ କିମ୍ବା କୌଣସି ଆପଣଙ୍କର ରେଷ୍ଟୁରାଣ୍ଟ ବା ହୋଟେଲରେ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବା ପାଇଁ ଆଜି ଦିନରେ ଆଗ୍ରହ କରିପାରନ୍ତି ଏବଂ ଏହା ପ୍ରାପ୍ତି ମଧ୍ୟ ହେବ। ଶୁଭରଙ୍ଗ ହିସାବରେ ଦିନଟିରେ ଆପଣ ଲାଲ, ହଳଦୀ ଏବଂ ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ଆପଣ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ହନୁମାନ ଚାଳିଶା ପାଠ କରି ବା ହନୁମାନଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ସ୍ଥିତି ମଜବୁତ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ଶୁଭପ୍ରଦ ରହିଛି। ଆପଣ ଆଜି ଦିନରେ ବନ୍ଧୁବାନ୍ଧବଙ୍କୁ ଦର୍ଶନ କରିବେ। କୌଣସି ସାଂଗଠନିକ କାର୍ଯ୍ୟ ବା କୌଣସି ମାଙ୍ଗଳିକ କାର୍ଯ୍ୟରେ ନିଜେ ଯୋଗଦାନ କରି ଆନନ୍ଦ ବ୍ୟକ୍ତ କରିବେ। ଅପରାହ୍ନ ସମୟରେ କିଛି ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ବିଦ୍ୟାର୍ଥୀମାନଙ୍କର କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଥିଲେ ଏଥିରେ ସୁନିଶ୍ଚିତ ଭାବରେ କୃତକାର୍ଯ୍ୟ ହେବେ। ଗୃହିଣୀମାନଙ୍କ ପାଇଁ ଦିନଟି ବହୁତ ଭଲରେ ବିତିବ। ରାଜନୈତିକ ବ୍ୟକ୍ତିବିଶେଷ କେତେକ ଚିନ୍ତା ବା ଚାପଗ୍ରସ୍ତ ହୋଇପାରନ୍ତି। ଆଜି ଦିନରେ ଶୁଭ ରଙ୍ଗ ହିସାବରେ ଧଳା, ସବୁଜ, ନୀଳ, ଆକାଶୀ ରଙ୍ଗକୁ ଆପଣ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ମିଥୁନ ରାଶି। ଆୟ ଅପେକ୍ଷା ଆପଣଙ୍କର ବ୍ୟୟ ବା ଖର୍ଚ୍ଚ ଦିନଟିରେ ବଢ଼ିପାରେ। ଅଚାନକ କୌଣସି ମିତ୍ର ବା ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ପାରିବାରିକ ଜୀବନରେ ଥିବା ବାଧାବିଘ୍ନ ଦୂରୀଭୂତ ହେବ। ମାଆଙ୍କ ଠାରୁ କିଛି ଉପହାର ଆପଣ ଆଜି ଦିନରେ ପାଇପାରନ୍ତି। କୌଣସି ବିବାହ, ବ୍ରତ, ଆନୁଷ୍ଠାନିକ କାର୍ଯ୍ୟ ବା ସାଂଗଠନିକ କାର୍ଯ୍ୟରେ ଯୋଗଦାନ କରିପାରନ୍ତି। ଆଜି ଦିନରେ ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ସନ୍ତାନ ସନ୍ତତିର କାର୍ଯ୍ୟକଳାପ କରି ଆନନ୍ଦ ବ୍ୟକ୍ତ କରିବେ। ଅପରାହ୍ନ ସମୟରେ ଆପଣ କୌଣସି ନୈଶ୍ୟ ଭୋଜିରେ ଯୋଗଦାନ କରିପାରନ୍ତି। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ତୁଳସୀ ବୃକ୍ଷ ମୂଳରେ ଆପଣ ଜଳଦାନ କରି ତୁଳସୀ ମୂର୍ତ୍ତିକା ବା ମାଟିଟିଏ ଆପଣ କପାଳରେ ବା ନିଜ ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। କର୍କଟ ରାଶି। ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ ପୂର୍ବରୁ ଯେଉଁ ମତ ପାର୍ଥକ୍ୟ ଥିଲା, ମନାନ୍ତର ଥିଲା, ତା ଦୂରୀଭୂତ ହେବ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଆପଣଙ୍କର ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଆଜି ସାକ୍ଷାତ ହେବ। ପୂର୍ବାହ୍ନ ସମୟରେ ବା ମଧ୍ୟାହ୍ନ ସମୟରେ ବା ରାତ୍ର ସମୟରେ କିଛି ସୁସ୍ୱାଦୁ ଭୋଜନ ଆପଣ ଗ୍ରହଣ କରିବେ। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରି ଆତ୍ମହରା ହେବେ। ଆପଣଙ୍କ ପାଇଁ ଆଜି ଦିନର ଶୁଭ ରଙ୍ଗ ଲାଲ, ଗୋଲାପୀ ଏବଂ ସବୁଜ ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ନମ୍ବର 2, ନମ୍ବର 3 ଉଭୟ ସଂଖ୍ୟାକୁ ବ୍ୟବହାର କରନ୍ତୁ। ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ଗଣେଶଙ୍କୁ ଦର୍ଶନ କରନ୍ତୁ। ଗଣେଶଙ୍କ ମସ୍ତକରେ ଅଷ୍ଟଦଳ ଦୁର୍ବା ଅର୍ପଣ କରି ପାଦ ତଳେ କିଛି ଶ୍ୱେତ ପୁଷ୍ପ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭରେ କଟିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଉତ୍ସାହପ୍ରଦ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସମସ୍ତ ସୁଯୋଗ ବା ସମ୍ଭାବନା ଆଜି ପ୍ରାପ୍ତି ହେବ। ବନ୍ଧୁଙ୍କ ସହିତ ସାକ୍ଷାତ କରିବେ ବା ନୂତନ ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ପରିବାରରେ ଯେଉଁ ବାଧାବିଘ୍ନ ପୂର୍ବରୁ ଥିଲା ତାହା ଦୂରୀଭୂତ ହେବ। ମାଆଙ୍କ ଠାରୁ ସାହାଯ୍ୟ ସହାନୁଭୂତି ପ୍ରାପ୍ତି କରିବେ। ପିତାଙ୍କ ସହିତ ପୂର୍ବରୁ କିଛି ମତପାର୍ଥକ୍ୟ ଥିଲେ ବା ମତାନ୍ତର ଥିଲେ ତାହା ଦୂରେଇ ଯିବ। ଭାଇମାନଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆପଣ ନିଜର ଉତ୍ସାହକୁ ବଢ଼ାଇବେ, ଅନ୍ୟମାନଙ୍କ ଉତ୍ସାହକୁ ବଢ଼ାଇବେ। ଆଜି ଦିନରେ ସୁସ୍ୱାଦୁ ଭୋଜନ ପ୍ରାପ୍ତି ଯୋଗ ଥିବାରୁ ଅପରାହ୍ନ ସମୟରେ କୌଣସି ନୈଶ୍ୟ ଭୋଜି, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ବା ସାଂଗଠନିକ କାର୍ଯ୍ୟରେ ଯୋଗଦାନ କରି ଆପଣ ସୁସ୍ୱାଦୁ ଭୋଜନ ଗ୍ରହଣ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ, ସୁନେଲି ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1 ଏବଂ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ସେତେବେଳେ ଆପଣ ଗୋଟେ ତମ୍ବା ଢାଳରେ ଜଳରେ କିଛି ଗୁଡ଼ ମିଶ୍ରିତ କରି ଗୁଡ଼ ମିଶ୍ରିତ ଜଳକୁ ଭଗବାନ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଦିନଟି ଭଲରେ ବିତିବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷ ନୃତ୍ୟ, ସାହିତ୍ୟ, ସଙ୍ଗୀତ, ଆପଣଙ୍କର କୌଣସି କବିତା ଏ ପ୍ରତି ବିଶେଷ ଆପଣଙ୍କ ରୁଚି ବଢ଼ିବ। ଅପରାହ୍ନ ସମୟରେ ଆପଣ ଦୂରଯାତ୍ରା କରିବେ। ବନ୍ଧୁଙ୍କ ସହିତ ଆପଣଙ୍କର ଦିନଟେ ସାକ୍ଷାତକାର ହେବ। ଆଜି ଦିନରେ କୌଣସି ପୁରସ୍କାର ବା କିଛି ଉପହାର ଅନ୍ୟମାନଙ୍କ ଠାରୁ ପ୍ରାପ୍ତି କରିବେ। ଦାମ୍ପତ୍ୟ ଜୀବନରେ ସାମାନ୍ୟ ମତପାର୍ଥକ୍ୟ ଦେଖାଦେଇପାରେ। ସନ୍ତାନଙ୍କର କାର୍ଯ୍ୟକଳାପକୁ ନେଇ ଆତ୍ମସନ୍ତୋଷ ବ୍ୟକ୍ତ କରିବେ। କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ବା ଭୋଜିଭାତ କାର୍ଯ୍ୟକ୍ରମରେ ଅପରାହ୍ନ ସମୟରେ ଆପଣ ଯାଇପାରନ୍ତି ଏବଂ ଆପଣ ଆଜି ଦିନରେ ଚିତ୍ତ ବିନୋଦନ ପାଇଁ ବା ମନକୁ ବିନୋଦ କରିବା ପାଇଁ ଆଜି ଦିନରେ କୌଣସି ଫିଲ୍ମ ବା ଯାତ୍ରା କିମ୍ବା କୌଣସି ନୂଆ ଜାଗାକୁ ଆପଣ ଭ୍ରମଣ ଉଦ୍ଦେଶ୍ୟରେ ଯାଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ଗୋଲାପି, ନୀଳ ଏବଂ ଖଇର, ଏହି ରଙ୍ଗର ବସ୍ତ୍ର ଦିନଟିରେ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରି ଚଢ଼େଇଙ୍କୁ କିଛି ଦାନା ଦେଇ ଆପଣ ଦୂରଯାତ୍ରା କରନ୍ତୁ, ଯାତ୍ରା ମଙ୍ଗଳପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ତୁଳା ରାଶି, ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। କର୍ମକ୍ଷେତ୍ର ଆପଣଙ୍କ ପାଇଁ ଅନୁକୂଳ ରହିବ। ଆଜି ଦିନରେ ଅବସର ସମୟ ଆପଣ ପ୍ରାପ୍ତି କରିବେ। ଧର୍ମସ୍ଥଳକୁ ବା ତୀର୍ଥସ୍ଥଳକୁ ଯାତ୍ରା କରିପାରନ୍ତି। କୌଣସି ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ, ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରିବାର ସୁଯୋଗ ରହିଛି। ଆଜି ଉପହାର ସୂତ୍ରରେ ଅନ୍ୟଠାରୁ କିଛି ଉପହାର ଆପଣ ପ୍ରାପ୍ତି କରିବେ, ଅନ୍ୟକୁ କିଛି ଉପହାର ମଧ୍ୟ ଦେବେ। ଆପଣଙ୍କ ପାଇଁ ପାରିବାରିକ ଜୀବନ ଶୁଭପ୍ରଦ ରହିଛି। ସନ୍ତାନଙ୍କ କାର୍ଯ୍ୟକଳାପ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି। ଶୁଭରଙ୍ଗ ହିସାବରେ ଧଳା, ସବୁଜ, ନୀଳ, ଆକାଶୀ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6କୁ ବହୁଳ ଭାବରେ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, କୁନି କୁନି ପିଲାମାନଙ୍କୁ ବା ସାନ ପିଲାମାନଙ୍କୁ ଆପଣ କିଛି ମିଷ୍ଟାନ୍ନ, କିଛି ଚକୋଲେଟ୍ ଦେଇ ଦୂରଯାତ୍ରା କରନ୍ତୁ। ଦେଖିବେ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ବିଛା ରାଶି, ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ହଜିଯାଇଥିବା କୌଣସି ଦ୍ରବ୍ୟର ଆଜି ଦିନରେ ସନ୍ଧାନ ପ୍ରାପ୍ତି କରିବେ। ଦୂର ସମ୍ପର୍କୀୟ ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତକାର ହେବ। ଆଜି ଦିନରେ ପାରିବାରିକ ସମସ୍ୟାକୁ ନେଇ ପୂର୍ବରୁ କିଛି ଚିନ୍ତା ଥିଲେ ତାହା ଦୂରୀଭୂତ ହେବ। ବିଭିନ୍ନ ପ୍ରକାରର ଆପଣ ଉପହାର ଅନ୍ୟମାନଙ୍କ ଠାରୁ ପ୍ରାପ୍ତି କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ଦ୍ୱନ୍ଦ୍ୱମନା ହୋଇପାରନ୍ତି। ଶୁଭରଙ୍ଗ ହିସାବରେ ଲାଲ, ନୀଳ ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର ଆପଣ 9କୁ ବ୍ୟବହାର କରନ୍ତୁ ଏବଂ ଅଧିକ ଶୁଭଫଳ ପାଇବା ପାଇଁ ଲାଲ, ହଳଦୀ, ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଯାତ୍ରା ପୂର୍ବରୁ ହନୁମାନଙ୍କୁ ଦର୍ଶନ କରି ହନୁମାନଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ଚଢ଼ାଇ ପ୍ରସାଦ ରୂପରେ ତାକୁ ପ୍ରାପ୍ତି କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଧନୁରାଶି, ଧନୁରାଶିର ବ୍ୟକ୍ତିବିଶେଷ ଦିନଟି ସାମାନ୍ୟ ସୁସ୍ଥିଆ ବା ଆଳସ୍ୟ ପରାୟଣ ହୋଇପାରନ୍ତି। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ସନ୍ତାନକୁ ନେଇ କୌଣସି ଚିନ୍ତା ଥିଲେ ତାହା ଦୂରେଇ ଯିବ। ଆଜି ଦିନରେ କୌଣସି ସଭା ସମିତି, ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟରେ ଆପଣ ଯୋଗଦାନ କରିବେ। ଆଜି ଦିନରେ ଆପଣ ଶୁଭରଙ୍ଗ ହିସାବରେ ଲାଲ, ହଳଦୀ, ସୁନେଲି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ ନମ୍ବର 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ବାହାରିବା ସମୟରେ ଅତି କମ୍ରେ 7 ଥର ଗାୟତ୍ରୀ ମନ୍ତ୍ରକୁ ପାଠ କରି ଆପଣ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ମକର ରାଶି, ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟିରେ ସାମାନ୍ୟ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଜଗି ରଖି ଆପଣ ଚଳନ୍ତୁ। ଦିନଟିରେ ଟିକିଏ ଆପଣ ସୁସ୍ଥିଆ ସ୍ୱଭାବରେ ରହିବେ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ହେବ। ପୂର୍ବରୁ ଘରର କୌଣସି ଦାୟିତ୍ୱ ଥିଲେ ବା ଘର କାମ କିଛି ଅଧା ଅଧୁରା ରଖିଥିଲେ ତାହାକୁ ଆଜି ଦିନରେ ପୂର୍ଣ୍ଣାଙ୍ଗ କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହିସାବରେ ଖଇର, ନୀଳ, ସବୁଜ, ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଘରୁ ଆପଣ ଯେତେବେଳେ ଦୂରଯାତ୍ରା କରୁଛନ୍ତି, କାଉଙ୍କୁ କିଛି ବିସ୍କିଟ୍ ବା ବାସି ରୁଟି ଦେଇ ଖାଇବାକୁ ଦେଇ ଦୂରଯାତ୍ରା କରନ୍ତୁ, ଦେଖିବେ ଦିନଟି ଶୁଭପ୍ରଦ ହେବ। କୁମ୍ଭ ରାଶି, ମାନସିକ ଦୁଶ୍ଚିନ୍ତା ଦେଇ ସାମାନ୍ୟ ଭାବରେ ଗତି କରିପାରନ୍ତି। ପୂର୍ବାହ୍ନ ଅପେକ୍ଷା ଅପରାହ୍ନ ଆପଣ ପାଇଁ ଅନୁକୂଳ ରହିବ। ଅପରାହ୍ନ ସମୟରେ କୌଣସି ଭୋଜିଭାତ, ମାଙ୍ଗଳିକ କାର୍ଯ୍ୟ, କୌଣସି ଆନୁଷ୍ଠାନିକ କାର୍ଯ୍ୟରେ ଯୋଗଦାନ କରି ଆପଣ ସମୟକୁ ଅତିବାହିତ କରିବେ ଏବଂ ସମୟ ଆନନ୍ଦର ସହିତ ଗତି କରିବ। ସ୍ୱାସ୍ଥ୍ୟଗତ କିଛି ବାଧା ଦେଖାଦେଇପାରେ, ଜଗି ରଖି ଆପଣ ଚଳନ୍ତୁ। ଆଜି ଦିନରେ ମାଆଙ୍କ ଠାରୁ କିଛି ଉପହାର ଆପଣ ପ୍ରାପ୍ତି କରିବେ। କୌଣସି ଦ୍ରବ୍ୟ ହଜି ଯାଇଥିଲେ ତାର ସନ୍ଧାନ ପାଇବେ। ତେବେ ଆୟ ଅପେକ୍ଷା ବ୍ୟୟ ଯୋଗ ଅଧିକ ରହିଛି, ଦିନଟେ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପି, ଆକାଶୀ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ଭଗବାନ ହନୁମାନଙ୍କ ନିକଟରେ 7 ଗୋଟି ପାନପତ୍ର, 7 ଗୋଟି ଲବଙ୍ଗ ଅର୍ପଣ କରି ଦୂରଯାତ୍ରା କରନ୍ତୁ, ଦିନଟି ଶୁଭରେ ବିତିବ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେହ ମନ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ରହିବ। ପାରିବାରିକ ଜୀବନରେ କିଛି ଅସନ୍ତୋଷ ଥିଲେ ତାହା ଦୂରୀଭୂତ ହେବ। ଅପରାହ୍ନ ସମୟରେ ବନ୍ଧୁ ଦର୍ଶନ କରିବେ। କୌଣସି ସଭା ସମିତି, ଆନୁଷ୍ଠାନିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ କରିବେ। ପିଲାମାନଙ୍କୁ ନେଇ ଘରୁ ବାହାରକୁ ଆପଣ ଯାଇପାରନ୍ତି ବା ଭ୍ରମଣ ଉଦ୍ଦେଶ୍ୟରେ ଦୂରଯାତ୍ରା କରିପାରନ୍ତି। ଆଜି ଦିନରେ ପାରିବାରିକ ଜୀବନ ଶୁଭରେ ବିତିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଅନୁକୂଳ ରହିଛି। ଗୃହିଣୀମାନଙ୍କ ପାଇଁ ମଧ୍ୟ ଦିନଟି ପ୍ରଶଂସନୀୟ ରହିବ। ଶୁଭ ରଙ୍ଗ ହିସାବରେ ହଳଦୀ, ସୁନେଲି, ଲାଲ, ଖଇର ବା ମେରୁନ୍ ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପାଇବା ପାଇଁ ଘରୁ ଯେତେବେଳେ ଆପଣ ବାହାରକୁ ଯାଉଛନ୍ତି, ସେତେବେଳେ ଶ୍ୱାନ ଅର୍ଥାତ୍ କୁକୁରକୁ, ବୁଲା କୁକୁରକୁ କିଛି ରୁଟି ବା ଖାଦ୍ୟ ଦେଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ହେଉ। ପୁଣି ଆସନ୍ତାକାଲି ଆପଣଙ୍କ ସହିତ ଭେଟ ହେବ ଠିକ୍ ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।